ओडब्ल्यूएल परे एबे ओडिसा एफसी रो महिला टीम रो मिशन होची आईडब्ल्यूएल। तबे दल जो भली भाबे ओडब्ल्यूएल ले सफलता हासिल करथिला आमे मध्य आशावादी अछु आईडब्ल्यूएल ले जाकि प्रथम थोर पय दल खेलबाक जाउची से भली भाबे दल भलो प्रदर्शन करू। तबे वर्तमान आमे सहित जोडी हिचंती पैरी खाका जे कि आमे देखितले ओडब्ल्यूएल ले मध्य चमत्कार प्रदर्शन करथिले ओडिसा एफसी महिला टीम तरफ रु। पैरी आपन को आलोचना को स्वागत करूची। केमित कोन देखु जंती टूर्नामेंट को प्रथम थोर पय दल खेलुची କ'ଣ ରହିଛି ଦଳର କମ୍ବିନେସନ୍, ଆଉ ଯେଉଁ ଦୁଇ ଜଣ ଖେଳାଳି ଅଛନ୍ତି ବିଦେଶୀ ଖେଳାଳି ସେମାନଙ୍କ ସହିତ କେମିତି କ'ଣ ରହୁଛି ଆପଣ ଯେଉଁମାନେ ଅଛନ୍ତି ସମସ୍ତେ? ତାଙ୍କ ସହିତ ଭଲ ବଣ୍ଡିଂ ଅଛି, ଆମ ସାର୍ ବହୁତ ହାର୍ଡ଼ କରୁଛନ୍ତି, ଆମ ଟିମ୍କୁ 6-7 ମାସ ହେଲା ପ୍ରାକ୍ଟିସ୍ କରୁଛନ୍ତି, ଆଉ ଏବେ ଟିମ୍ ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ ହୋଇଗଲା। ଆଉ ମୁଁ ଖୁସି ଅଛି କି ମୁଁ ଓଡ଼ିଶା ଏଫ୍ସିରେ ଅଛି, ଆଉ ଟ୍ରାଏ କରିବା ଆମେ ସମସ୍ତେ ଭଲ ଖେଳିବା ପାଇଁ। ଫାଷ୍ଟ ତ ପ୍ରୋବ୍ଲେମ୍ ହେଉଥିଲା ଅଦର କଣ୍ଟ୍ରି ସହିତ, ବଟ୍ ଏବେ ଭଲ କମ୍ବିନେସନ୍ ହେଉଛି। ଆଉ ଆମ ସିନିୟର ଅଛନ୍ତି ନା ବାଲାଦି, ସମସ୍ତେ ହାର୍ଡ଼ ୱାର୍କ କରୁଛନ୍ତି। ମୋତେ ଏବେ ଲାଗୁଛି କି ମୋ ସ୍ୱପ୍ନ ପୁରା ହୋଇଯାଉଛି। କ'ଣ ପାଇଁ ନା 7-8 ବର୍ଷ ହେଲା କି ଚମ୍ପିଅନ୍ ଟ୍ରଫି ମିଳୁନଥିଲା ହାତରେ, ତ ସ୍ୱପ୍ନ ଏମିତି ଲାଗୁଛି ପୁରା ହୋଇଗଲା କି ହଁ, ଆଖି ବନ୍ଦ କଲେ ଲାଗେ କି ହଁ ଏବେ ବୋଧେ ଚମ୍ପିଅନ୍ ଟ୍ରଫି ଆସିଯିବ। ଯେମିତି ଓଡବ୍ଲ୍ୟୁଏଲ୍ ଅପେକ୍ଷା ଆଇଡବ୍ଲ୍ୟୁଏଲ୍ ଆମେ ଜାଣିଛେ ନିହାତି କମ୍ପିଟିସନ୍ ଲେଭୁଲ୍ଟା ହାଇ ଥିବ, ତଥାପି କେଉଁ କେଉଁ ଟିମ୍ ଆପଣଙ୍କୁ ଟକ୍କର ଦେବ ବୋଲି ଭାବୁଛନ୍ତି, ତା ସହିତ କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି ଓଡ଼ିଶା ଏଫ୍ସି ମହିଳା ଟିମ୍ର? ସମସ୍ତେ ଭଲ ଟିମ୍ ଅଛନ୍ତି, ସେତୁ ହୋଇଗଲା, ଲର୍ଡ଼ସ ହୋଇଗଲା, ଗୋକୁଲାମ ହୋଇଗଲା, ବହୁତ ଟକ୍କରବାଲା ମ୍ୟାଚ୍ ଯାହାକୁ ଆମେ ବହୁତ ଏନ୍ଜୟ କରି ଖେଳିବା। ଆଉ ମୁଁ ଚାହେଁ କି ଟକ୍କରବାଲା ମ୍ୟାଚ୍ ହେଉ, ଟକ୍କର ନହେଲେ ଭଲ ଲାଗିବନି ମ୍ୟାଚ୍ ଜିତିବା ପାଇଁ। ତ 50-50 ମ୍ୟାଚ୍, ଆମେ ଟିକେ ଯଦି ଲୁଜ୍ ହେଇଗଲେ ଆମେ ଲସ୍ ହେଇଯିବା, ସେମାନେ ଟିକେ ଲୁଜ୍ ହେଇଗଲେ ତ ସେମାନେ ଲସ୍ଯିବା। ବଟ୍ ସେଇ ଟକ୍କର ଦେବା ପାଇଁ ଆମେ ଏତେ ଦିନ ପାଇଁ ଏତେ 6-7 ମାସରୁ ପ୍ରାକ୍ଟିସ୍ କରୁଛୁ, ବଣ୍ଡିଂ ଭଲ ହେଉଛି। ସେଭଳି ଭାବେ ଅନ୍ୟ ଯେଉଁମାନେ ବି ଅଛନ୍ତି କେତେ ଆପଣ ତାଙ୍କୁ ସାହାଯ୍ୟ କରୁଛନ୍ତି, ତା ସହିତ ସେମାନଙ୍କ ପ୍ରଦର୍ଶନକୁ ନେଇ କେତେ ଆଶାବାଦୀ ରହିଛନ୍ତି ଟିମ୍ ମ୍ୟାନେଜମେଣ୍ଟ? ଏବେ ତ ବହୁତ ଇମ୍ପ୍ରୁଭମେଣ୍ଟ ହୋଇଗଲା, ଯେମିତି ଆମର ବନ୍ୟା ହୋଇଗଲା, ଲାପା ହୋଇଗଲା, ଲାପା ମିନ୍ସ ମାଣତୀ ଅଣ୍ଡା, ତ ସେମାନେ ବି ବହୁତ ଗୋଟେ ଲେଭେଲ ସାର୍ ଆସିଲେ, ଏତେ ଦିନ ପରେ ପ୍ରାକ୍ଟିସ୍ କରିଲୁ ତ ଗୋଟେ ହାଇ ଲେଭେଲ ପ୍ରାକ୍ଟିସ୍ ହେଉଛି ତାଙ୍କର, ତ ମୁଁ ବି ଦେଖିକି ଖୁସି ହେଉଥିଲି। କ'ଣ ପାଇଁ ନା ଆଗରେ ଖାଲି ଇଣ୍ଡିଆ କ୍ୟାମ୍ପ ଗଲେ 2-3 ମାସ, ତାପରେ ଆସିଲା ନର୍ମାଲ ଏମିତି ଘରେ ରହୁଥିଲୁ, ବଟ୍ ଆମକୁ ଏତେ ଦିନ ଏତେ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କର, ସମସ୍ତ ଆମ ଓଡ଼ିଶା ପିଲାଙ୍କର ବହୁତ ବେଷ୍ଟ ହାଇ ଲେଭେଲ ପ୍ରାକ୍ଟିସ୍ ଇମ୍ପ୍ରୁଭମେଣ୍ଟ ହୋଇଛି, ତ ମୁଁ ଦେଖିକି ବହୁତ ଖୁସି ହୋଇଯାଏ। ଚାମ୍ପିଅନ୍ ହେବାର ଆପଣଙ୍କ ହିସାବରେ କେତେ ପ୍ରତିଶତ ରହିଛି? ନିହାତି ତ 100% କହିବେ, ତଥାପି ଆପଣଙ୍କ ହିସାବରେ କେମିତି କ'ଣ ଲାଗୁଛି? ଆପଣ ତ ପୂର୍ବରୁ ଖେଳିଛନ୍ତି ଇଭେଣ୍ଟଟା। ସାର୍ ଏଇଟା ତ ମୋର 6-7 ବର୍ଷର ସ୍ୱପ୍ନ, ଲାଗୁଛି ପାଖରେ ଆସିଯାଉଛି, ଆଉ 100-99% ଆଉ। ସମସ୍ତେ ବେଶ ଆଶାବାଦୀ ରହିଛନ୍ତି, ଯେଉଁଭଳି ଭାବେ ଦଳ ଓଡବ୍ଲ୍ୟୁଏଲ୍ ରେ ଭଲ ପ୍ରଦର୍ଶନ କରିଥିଲା, ଆଇଡବ୍ଲ୍ୟୁଏଲ୍ ରେ ମଧ୍ୟ ସେଭଳି ଭାବେ ପ୍ରଦର୍ଶନ କରିବ ଏବଂ ଦଳ ମଧ୍ୟ ଚମ୍ପିଅନ୍ ହେବ ବୋଲି ମଧ୍ୟ ସେମାନେ ଗୋଟେ କଥା କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।